ଆମ ଧାଡ଼ି ରୁଆ ପାଇଁ ତଳି ନିହାତି ୟାକୁ ବି ବିହନ ବିଶୋଧନ କରିବେ। ବିହନ ବିଶୋଧନ କରିକି 10 ଡେସିମିଲ ଜାଗାରେ 16 କେଜି ଧାନ ତଳି ପକେଇବେ। ପକେଇ ସାରିଲା ପରେ 8 ରୁ 15 ଦିନ ଭିତରେ ଯଥାସମ୍ଭବ ରୁଆ କାର୍ଯ୍ୟ ଆରମ୍ଭ କରିବେ, ଲେଟ୍ କରିବେନି। ସାଧାରଣ ପ୍ରଣାଳୀରେ ଯେଉଁ ତଳି ରୋଉଛନ୍ତି ସେ କ'ଣ କରୁଛନ୍ତି, ଏଣେ ତେଣେକି ରୋଇ ଦେଉଛନ୍ତି, ଗୋଟେ ଲାଇନ୍ ନାହିଁ, ତାର ଫୁଲ ଗୁନ୍ଥିଲା ଭଳି ପୁରା ଲଗେଇ ଲଗେଇ ପୁରା ଅଣନିଶ୍ୱାସୀ ଭାବରେ ତଳିକି ରୋଇ ଦେଉଛନ୍ତି। କିନ୍ତୁ ଧାଡ଼ି ରୁଆରେ କ'ଣ କରାଯିବ ନା, ପୂର୍ବରୁ ପଶ୍ଚିମ ଦିଗକୁ ଦୌଡ଼ି ଟାଣିକି ଦିଆଡ଼େ 2ଟା ଖୁଣ୍ଟି ମାରିଦେବେ ସେ ଦୌଡ଼ିରେ, ତାପରେ ମାପ ନେଇଯିବେ, ମାରିଦେଇକି ଧାଡ଼ି ଧାଡ଼ିକି ତଳିକି ରୋଇବେ। ଏହାଦ୍ୱାରା କ'ଣ ହବ ନା, ଆମର ଯେଉଁ ସୂର୍ଯ୍ୟାଲୋକ ଗଛ ମୂଳକୁ ବାଜିବ, ଆଉ ପବନ ଯିବା ଆସିବା କରିବ, ଘାସ ବାଛିବାରେ ସୁବିଧା ହବ, ମାନେ ତା ଭିତରେ ଯାଇକି ପାଣି ମଧ୍ୟ ଜଳସେଚନ କରିହେବ। ଧାଡ଼ି ରୁଆରେ କିଛି ଅସୁବିଧା ହବନି, କିନ୍ତୁ ଏ ରୁଆରେ ଆମର ନା ପାଣି ପବନ ପାଇଲା, ନା ଖାଦ୍ୟ ପାଇଲା, ନା ଘାସ ବାଛିପାରିବେ, କୌଣସି ପ୍ରକାର ସୁବିଧା ମିଳିବନି। ତାର ଲଗେଇବା ଦୂରତା କମ୍ ବେଶୀ ରହୁଛି, ଏହାର ନିର୍ଦ୍ଦିଷ୍ଟ ଦୂରତା କିଛି ରହୁନି। କିନ୍ତୁ ଧାଡ଼ି ରୁଆରେ ଆମର ତଳିକୁ ତଳି 6 ଇଞ୍ଚ ଦୂରତା ରହୁଛି, ଆଉ ଧାଡ଼ିକୁ ଧାଡ଼ି 8 ଇଞ୍ଚ ଦୂରତା ରହୁଛି, ଯାହାଫଳରେ ଧାନ ଗଛ ଖାଦ୍ୟ ଠିକ୍ ଭାବେ ଗ୍ରହଣ କରିପାରୁଛି। ଏଇ ସାଧାରଣ ପ୍ରଣାଳୀରେ ତଳି 3ରୁ 4ଟି ଗଛ ପୋତା ହେଉଛି, ଧାଡ଼ି ରୁଆରେ 1ରୁ 2ଟି ତଳି ପୋତା ହେଉଛି। 3ରୁ 4ଟି ଗଛ ତଳି ରହିବା ଫଳରେ ସେ ଖାଦ୍ୟ ଠିକ୍ ଭାବରେ ପାଇପାରୁନି, ଫଳରେ ଗଛ ପୁରା ଦୁର୍ବଳ ଦେଖାଯାଉଛି, ଆଉ ଅମଳ ବି କମ୍ ଆସିବ। ଆଉ ଏ ଧାଡ଼ି ରୁଆରେ 1ରୁ 2ଟି ଗଛ ପୋତା ହେଉଛି, ଆଉ ଏ ଗଛ ପୁରା ହୃଷ୍ଟପୃଷ୍ଟ ହୋଇକି ବଢ଼ିବ, ଆଉ ଅମଳ ମଧ୍ୟ ବଢ଼ିବ। ସାଧାରଣ ପ୍ରଣାଳୀରେ ଘାସ ବାଛିବା ପାଇଁ ବହୁତ ଲେବର ଦରକାର, ମାନେ ଶ୍ରମିକ ଦରକାର, ଆଉ ଅଧିକ ଟଙ୍କା ବି ଖର୍ଚ୍ଚ ହେଉଛି। ଆଉ ଧାଡ଼ି ରୁଆରେ କୋନଗୁଡ଼ରେ ଘାସ ବାଛିବା ଦ୍ୱାରା କମ୍ ଲେବର ଦରକାର, ଆମ ଲେବର ସଂଖ୍ୟା କମିଯିବ। ସାଧାରଣ ପ୍ରଣାଳୀ ରୁଆରୁ ଯେତିକି ଆମ ଅମଳ ପାଉଛନ୍ତି, ଧାଡ଼ି ରୁଆରୁ ଯେତିକି ଅମଳ ପାଉଛନ୍ତି, ଏହା ସାଧାରଣ ପ୍ରଣାଳୀ ଠାରୁ 20% ଅଧିକା ଅମଳ ନିଶ୍ଚିତ ପାଇବା। ଏବେ ତାହେଲେ ସାଧାରଣ ରୁଆ ଆଉ ଧାଡ଼ି ରୁଆ ଭିତରେ ଲାଭ କ୍ଷତି ବୁଝିପାରିଲେ କି ନାହିଁ? ଆସ, ଏଠି ପାଣି ଢାଳ। ଏ ବାଲ୍ଟିରେ କେତେ ଲିଟର ପାଣି ଦଉଛି ଦିଦି? ବାଲ୍ଟିରେ 10 ଲିଟର ପାଣି ଦଉଛି। ଏବେ ଢାଳନ୍ତୁ। ଏବେ 1650 ଗ୍ରାମ ଲୁଣ ଏଠି ପକାନ୍ତୁ। ଧାନ ଆମେ କୋଉଥିରେ ଓଜନ କରିବା ଦିଦି? ଧାନ ଆମେ ଦଣ୍ଡିରେ ଓଜନ କରିକି ପକେଇବା। ଠିକ ଅଛି, ଏବେ ଢାଳନ୍ତୁ। ଘାଣ୍ଟି ଦେବା ଫଳରେ 5-10 ମିନିଟ ଛାଡ଼ିଦେବା, ତାପରେ ସେ ଧାନ ଭିତରେ ଯୋଉ ଥିବ ଭଙ୍ଗା କି ଅଗାଡ଼ି କି କାଠୁଆ ସେସବୁ ଉପରକୁ ଭାସି ଆସିବ, ଆଉ ଭଲ ଧାନ ତଳେ ରହିଯିବ। ଛାଣିକି ସେଠି ରଖିଦିଅନ୍ତୁ, ପୁଣି ଆଉଥରେ ଭଲ ଭାବେ ଘାଣ୍ଟି ଦିଅନ୍ତୁ, ଢାଲି ଦିଅନ୍ତୁ। ମାନେ ଏବେ ଦେଖନ୍ତୁ, ଅଗାଡ଼ି ତକ ବାହାରିଗଲା ପରେ ଭଲ ବିହନ ୟାକୁ ଛାଇରେ ନେଇ ଶୁଖେଇବା। ବିହନ ବିଶୋଧନ ପାଇଁ କେତେ ଗୁଡ଼ିଏ ଜିନିଷ ଆବଶ୍ୟକ, ସେଗୁଡ଼ିକ ହେଲା 5 କେଜି ଗାଈ ଗୋବର, 5 ଲିଟର ଗୋମୂତ୍ର, ଆଉ 20 ଲିଟର ପାଣି, 50 ଗ୍ରାମ ଚୂନ, 2 ମୁଠା ଉଇମୁକା ମାଟି, ଆଉ ଗୋଟେ କପଡ଼ା। ଏବେ କପଡ଼ା ନେଇକି ସେଠି ବିଛାନ୍ତୁ। ଆଞ୍ଜୁଳା ଆଞ୍ଜୁଳା କି 5 ଆଞ୍ଜୁଳା ଦେଇଦିଅନ୍ତୁ ସେ କପଡ଼ା ମଝିରେ। ଜଣେ ଧରି ଦିଅନ୍ତୁ, ଆଉ ଜଣେ ସାଇଡ୍ କି ବାନ୍ଧି ଦିଅନ୍ତୁ। ପାଣି ନେଇ ଆସନ୍ତୁ, ଏଠି ରଖନ୍ତୁ। 20 ଲିଟର ପାଣିରେ ଗୋବରକୁ ବୁଡ଼ାନ୍ତୁ। ଏବେ ସେ ପାଣିରେ ବୁଡ଼ିକି ରଖନ୍ତୁ, ଆଉ ଏ ଦଣ୍ଡରେ ଭଲ ଭାବରେ କପଡ଼ାଟାକୁ ବାନ୍ଧି ଦିଅନ୍ତୁ, ଯେମିତି ଝୁଲିକି ରହିବ। ଏ ଗୋଟେ ରାତି ବୁଡ଼ିକି ରହିବ ପାଣିରେ, ହାତରେ ଭଲ ଭାବରେ ମିଶେଇ ଦିଅନ୍ତୁ। ଉଇହୁଙ୍କା ମାଟି ସେଠି ଦେଇଦିଅ, ଭଲ ଭାବରେ ମିଶେଇ ଦିଅ। ୟାକୁ ନେଇଯାଆନ୍ତୁ ଛାଇ ଜାଗାରେ ଶୁଖେଇ ଦେବେ,
ଆଉ ମଝିରେ ମଝିରେ ଓଲଟ ପାଲଟ କରିଦେଉଥିବେ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।